लॉकडाउन कोहल परे सहर रे स्थिति सुधुरुची हेले गाँव स्थिति संगीन भुवनेश्वर उपकंठर लोक माने काम धंदा पाउ नथिबारु भोक उपास रे रहउछंती केबे मिलिबो काम आ पेटर भोक मरिबो सेई चिंता रे परिवार भुवनेश्वर उपकंठ चंदकार गोड़ीबारी गाँ टाई टाई मारुची खरा पानी पाई गाँ नलकू पाखरे छिड़ा होछि जंगा बयस अशी छुईला स्वामी बाबुली और भिंडिया पुओ राम आरपारी को चली जंगार साहा भरसा बहु जीवन हेले लॉकडाउन जो कामधंदा न मिलिबारु एबे भोक उपास रे परिवार कटकणा उठिथिले भी काम मिलुनी दुर्बिसह जीवन काटुछंती परिवार ଏଇଟା ତ କଟୁକିରି କାହୁଛି ଆଉ କ'ଣ ଘରେ କ'ଣ ଅଛି ଯେ ବିଲ ବାଡ଼ି ଅଛି ସିନା ବିଲ ଚାଷ କରେ ପୁଅ ପରା ଯାଇଛି କାମ କରି ଏକ ଡଳେଇ କାମ ନ କଟିଲେ ବା ପୁଅ କ'ଣ ପାଇବ ଘରର ତ ନାହିଁ କିଛି କିଛି କାମ ତ ନାହିଁ ଏବେ ସେମିତି ଗୋଟେ ଦିନ କାମ କରିବ ଗୋଟେ ଦିନ ଘରେ ରହିବ ସେମିତି କଷ୍ଟରେ ଚଳୁଛନ୍ତି ଆଉ ସ୍ୱାମୀ ତ ଚାଲିଗଲାନି ଆଉ ସେ ତ ଟିବି ରୋଗ ହେଇଥିଲା କେବଳ ଜଙ୍ଗା ନୁହେଁ ଗାଁର ଏମିତି ଅନେକ ପରିବାର ଅଛନ୍ତି ଯେଉଁମାନେ କାମ ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି ଏଇ ଯେମିତି ଦୁଃଖ ମାଝି ଦୁଃଖକୁ ଯେମିତି ନିଜର କରିନେଇଛି ସେ ପୋଲିଓ ସହ ଗୋଟିଏ ହାତ ଓ ଗୋଡ଼ ଅଚଳ ଆଉ ଏପଟେ କାମ ନ ମିଳିବା ଦୁଃଖଙ୍କ ଦୁଃଖ ବଢ଼ାଇ ଦେଇଛି ଭଉଣୀ ସିଙ୍ଗା ହିଁ ସାହା ଭରସା ପାଲଟିଛି ମୁଁ ତ କିଛି କାମ କରିପାରୁନି ଆଉ ମୋ ଭଉଣୀ ଯାହା ରୋଜଗାର କରୁଛି ସେଥିରେ ଚଳୁଛୁ ଆଉ ଆମେ ଚଳୁଛୁ କେମିତି ତିନି ଚାରି ଥର ବାତ୍ୟା ହେଲା ଘର ଦ୍ୱାର ଭାଙ୍ଗିଗଲା କେତେ କଷ୍ଟ ଆମେ ଚଳୁଛୁ ଆମେ ଜାଣିଛୁ ଆଉ ସେମିତି କାମ କରୁଛୁ ଆଉ ସେମିତି ଚଳୁଛୁ ଆଉ କ'ଣ କରିବୁ ଇନା ତ ଆମକୁ କାମ ଦାମ ବି ଡାକିବେ ନାହିଁ ଇନା ତ ବୁଢ଼ୀ ହେଇଗଲୁ ଆଗରେ ଡାକୁଥିଲେ ଇନା ତ ଡାକୁନାହାନ୍ତି ଏ ବିଲ କାମ ଗୁରା ଯାଉଛୁ ଆଉ ସେଇ ବିଲ୍ଡିଂ କାମ ଗୁରା ଆମେ ତ ପାରିବୁ ନାହିଁ ଆଉ କେଉଁଠି ଯିବୁ କଟକଣା କୋହଳ ପରେ ସହରରେ ସୁଧୁରୁଛି ସ୍ଥିତି ହେଲେ ଗାଁରେ ସଙ୍ଗୀନ ହାତକୁ କାମ ନାହିଁ ରୋଜଗାର ନଥିବାରୁ ଭୋକ ଉପାସରେ ଲୋକେ ଗାଁ ଗୁଡ଼ିକରେ ଯେଉଁଠି ଆଉ ଯାହାକୁ ଦେଖିଲୁ ସବୁଠି ଥିଲା ଅସରନ୍ତି ଦୁଃଖର ଚିତ୍ର କାମ ମିଳିନଥିବାରୁ ମନରେ ହରସ ନଥିଲା ମନ ମରିଯାଇଥିଲା ଗୋଟିଏ ପଟେ ଭୋକର ଦାଉ ଅନ୍ୟପଟେ କାମ ମିଳୁନି ଯାହାକୁ ନେଇ ପୁରା ଚିନ୍ତାରେ ଚନ୍ଦକ ଅଞ୍ଚଳବାସୀ ଚନ୍ଦକର କ୍ୟାମେରା ପର୍ସନ ଚେତନ ସିଂଙ୍କ ସହ ସୁମନ୍ତ ସୁନ୍ଦର ରାୟ ନ୍ୟୁଜ୍ 18 ଓଡ଼ିଆ